उड़े देश का आम नागरिक। ଭାରତ ସରକାରଙ୍କ ଯୋଜନାକୁ 8 ବର୍ଷ ପୂରଣ ହୋଇଛି। ଦେଶର ସାଧାରଣ ନାଗରିକଙ୍କୁ ଉଡ଼ିବାକୁ ଦିଅ। ଏହାର ନାମ ଉଡ଼ାନ ଆରସିଏସ୍ ପାଇଁ ଜଣାଶୁଣା ଭାରତ ସରକାରଙ୍କ ଏକ ଆଞ୍ଚଳିକ ବିମାନ ବନ୍ଦରର ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜୟପୁର ବିମାନ ବନ୍ଦରଠାରେ ଅନୁଷ୍ଠିତ ହୋଇଥିଲା। ଦୁଇ ଜଣ ପାଇଲଟଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଅବକାଶ ପରିଡ଼ା ଏବଂ ସମସ୍ତ ବିମାନ ବନ୍ଦରର କର୍ମକର୍ତ୍ତା। ଅଣ ସର୍ଭିସ ଏୟାର ରୁଟ୍ ଅପଗ୍ରେଡର କନେକ୍ଟିଭିଟି ସ୍କିମ୍, ଗ୍ରୀନ୍ ଫିଲ୍ଡ ବିମାନ ବନ୍ଦରର ସ୍ଥାପନା ଏବଂ ବ୍ରାଉନ୍ ଫିଲ୍ଡ ବିମାନ ବନ୍ଦରର ନବୀକରଣକୁ ନେଇ ଗଠିତ। ଏହାର ଉଦ୍ଦେଶ୍ୟ ହେଉଛି ବିମାନ ଯାତ୍ରାକୁ ଅଧିକ ସୁଗମ୍ୟ କରିବା ଏବଂ ଭାରତରେ ଅର୍ଥନୈତିକ ବିକାଶରେ ସହଯୋଗ କରିବା। ଏହି ଯୋଜନା ଆରମ୍ଭରେ ମୋଟ 486ଟି ବିମାନ ବନ୍ଦର ମଧ୍ୟରୁ 406ଟି ଅଣସେବା, 5 ଏବଂ କେବଳ 27ଟି ଭଲ ସେବା କରାଯାଇଥିଲା। ଏହି ସଂଖ୍ୟାକୁ ଯୋଡ଼ିବା ପାଇଁ ଉଡ଼ାଣ ସ୍କିମ୍ ତିଆରି କରାଯାଇଥିଲା, ଯାହାକି ପ୍ରାୟ 425 ସଂରକ୍ଷିତ ଏବଂ ଅଣସେବା। ପ୍ରାୟତଃ ଭାରତର ସମ୍ଭାବ୍ୟ ଲକ୍ଷ୍ୟର ବିକାଶ ଏବଂ କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରାଯିବା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ।